ଯାତ୍ରୀଙ୍କ ପାଇଁ ଖୁସି ଖବର। ବିଶ୍ୱାସ କରନ୍ତୁ, ଏ ଖବର ଆପଣଙ୍କୁ ଏକଦମ ଖୁସି କରିଦେବ। ଯଦି ଆପଣ ଟ୍ରେନ୍ ଯାତ୍ରା କରିବାକୁ ପ୍ଲାନ୍ ବନାଉଛନ୍ତି କିନ୍ତୁ ବଜେଟ୍ କାରଣରୁ ଆପଣ ନିଜ ପ୍ଲାନ୍କୁ ଡିଲେ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା ବର୍ତ୍ତମାନ ଟ୍ରେନ୍ ଟିକେଟ୍ ପାଇଁ ଆଗୁଆ ଅର୍ଥ ନ ଦେଇ ମଧ୍ୟ ଯାତ୍ରା କରିପାରିବେ। ଏଥିପାଇଁ ଆପଣଙ୍କୁ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନର ରେଳ କନେକ୍ଟ ମୋବାଇଲ୍ ଆପ୍ରେ ଥିବା ବର୍ତ୍ତମାନ ଯାତ୍ରା କରନ୍ତୁ ପରେ ପେମେଣ୍ଟ କରନ୍ତୁ ବା TNPL ସୁବିଧା ବ୍ୟବହାର କରିବାକୁ ପଡ଼ିବ। ଆର୍ଥିକ ସୁସ୍ଥତା ପ୍ଲାଟଫର୍ମ କାସେ ସହିତ ମିଳିତ ଭାବରେ IRCTC ଏହି ନୂତନ ସୁବିଧା ଆରମ୍ଭ କରିଛି। କାସେ କହିଛି ଯେ ରେଳ ଯାତ୍ରୀମାନେ ବର୍ତ୍ତମାନ ଯାତ୍ରା କରନ୍ତୁ ପରେ ପେମେଣ୍ଟ କରନ୍ତୁ ବିକଳ୍ପ ବ୍ୟବହାର କରି ସାଧାରଣ ଟିକେଟ୍ ସହିତ ତତ୍କାଳ ଟିକେଟ୍ ମଧ୍ୟ ବୁକ୍ କରିପାରିବେ। କିସ୍ତି ଆକାରରେ ଦିଆଯାଇପାରିବ ଟିକେଟ୍ ମୂଲ୍ୟ। କାସେ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଯାତ୍ରୀମାନେ ଏହାର TNPL ଦେୟ ବିକଳ୍ପ ମାଧ୍ୟମରେ IRCTC ରେଳ କନେକ୍ଟ ଆପ୍ରେ ରିଜର୍ଭ ଟିକେଟ୍ ବୁକ୍ କରିପାରିବେ। ଏବଂ ତତ୍କାଳ ଟିକେଟ୍ ବୁକିଂ କରୁଥିବା ବେଳେ ଆପ୍ର ଚେକ୍ଆଉଟ୍ ପେଜ୍ରେ କିସ୍ତିରେ ଦେବାର ବିକଳ୍ପକୁ ଆପଣ ଚୟନ କରିବେ। କୌଣସି କାଗଜପତ୍ର ବିନା ସମସ୍ତ ରେଳଯାତ୍ରୀଙ୍କ ପାଇଁ ଏହି ବିକଳ୍ପ ଉପଲବ୍ଧ ହେବ। ଯାତ୍ରୀମାନେ TNPL ମାଧ୍ୟମରେ କିଣାଯାଇଥିବା ରେଳ ଟିକେଟ୍ ମୂଲ୍ୟ କିସ୍ତିରେ ଦେବାକୁ ସକ୍ଷମ ହୋଇପାରିବେ, ଯେଉଁଥିପାଇଁ ସେମାନଙ୍କୁ 3-6 ମାସ ସମୟ ମିଳିଯିବ। ଏହି ନୂତନ ସୁବିଧା ସହିତ ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କ ପାଇଁ ଟ୍ରେନ୍ ଟିକେଟ୍ କିଣିବା ସହଜ ହୋଇଯିବ। IRCTC ହେଉଛି ରେଳବାଇର ଏକ ସହାୟକ କମ୍ପାନୀ। IRCTC ରେଳ କ୍ୟାଟରିଂ, ପର୍ଯ୍ୟଟନ ଏବଂ ଅନଲାଇନ୍ ଟିକେଟ୍ ବୁକିଂର ସୁବିଧା ଯୋଗାଇଥାଏ। IRCTC ସାହାଯ୍ୟରେ ପ୍ରତିଦିନ 15 ଲକ୍ଷ ରେଳ ଟିକେଟ୍ ବିକ୍ରି ହୋଇଥାଏ। IRCTC ସହ ସହଭାଗିତା ସମ୍ପର୍କରେ କାସେ ପ୍ରତିଷ୍ଠାତା ଚେୟାରମ୍ୟାନ୍ କହିଛନ୍ତି ଯେ ଏହା ହେଉଛି ଭାରତର ସର୍ବବୃହତ୍ ବର୍ତ୍ତମାନ ଯାତ୍ରା କରନ୍ତୁ ପରେ ପେମେଣ୍ଟ କରନ୍ତୁ ବିକଳ୍ପ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।